ଗତକାଲି ରାତ୍ରିରେ ବର ପ୍ରସେସନ ଦୁର୍ଘଟଣା ଘଟଣା ଯାହା ସୂଚନା ମିଳିଥିଲା ଇଣ୍ଡିକୋ କାର୍ ବରଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁରେଶ ସେଠୀ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ଅସ୍ପଷ୍ଟ ଥିଲା। ତେବେ ଯାହା ଜଣାପଡ଼ିଛି, ଗ୍ରାମର ଲୋକମାନେ ସବୁକୁ ରାସ୍ତା ଉପରେ ରଖି ଭୋଟ୍ ବର୍ଜନ କରିଥିଲେ। ବ୍ଲକ ବିଡିଓ ଧରଣୀଧର ବେହେରା, ଆଡିସନାଲ ତହସିଲଦାର ଉମାକାନ୍ତ ବିଶ୍ୱାଳ ଆସି ଲୋକମାନଙ୍କୁ ବୁଝାସୁଝା କରିବା ଫଳରେ ଭୋଟ୍ ମତଦାନ ଚାଲୁ ହୋଇଥିଲା। ଗରଜପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ। ଗରଜପୁର ବ୍ଲକର ନଇନ୍ଦୀପୁର ସଦରଠାରେ 280 ନମ୍ବର ବୁଥରେ 385 ଜଣ ଭୋଟ୍ ମତଦାନ ପରେ ମେସିନ୍ ଖରାପ ହୋଇଯାଇଥିଲା। ପ୍ରାୟ ଏକ ଘଣ୍ଟା ପରେ ନୂଆ ମେସିନ୍ ଲାଗିଲା ପରେ ଲୋକମାନଙ୍କ ଖରାକୁ ଖାତିର ନକରି ଲାଇନ୍ରେ ରହି ମତଦାନ କରିଥିଲେ। ଗରଜପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।